ଏବେ ଓଡ଼ିଶାରେ ମୁଁ ଦେଖୁଛି ନୀଳବେଙ୍ଗମାନେ ଆଉ କଣ୍ଟାପିଟାମାନେ ବହୁତ ଉତ୍ପାତ ହେଲେଣି। ଗୋଟେ କଥାରେ ନାହିଁ, ସହିବାର ସୀମା ଥାଏ। ଅଧିକରୁ ଅଧିକ ହେଲେ ତାକୁ କେହି ସହିବେନି। ଦେଖିଲ ଭିଡ଼ିଓ ତ? ମୁଁ ଏ ଭାଇଙ୍କୁ ମୁଁ କହିବି କି ଭାଇ, ସର୍ବପ୍ରଥମେ ତ ନମସ୍କାର ତୁମକୁ। ହେଲା, ଆପଣଙ୍କ ଭିଡ଼ିଓ ଦେଖିଲି। ଜଣେ ଓଡ଼ିଆ ଭାବରେ ଜଗନ୍ନାଥଙ୍କ ପ୍ରତି ଆପଣଙ୍କ ଭକ୍ତି ମୁଁ ସମ୍ମାନ କରେ ଭାଇ, ଆପଣଙ୍କୁ ବହୁତ ବହୁତ ସମ୍ମାନ କରେ। ଏ ଖେଳ କିଏ ଆରମ୍ଭ କଲା ଭାଇ? କାହିଁ କୁହନ୍ତୁ, ଆପଣ ନିଜେ କୁହନ୍ତୁ ଭାଇ। ସତ କହୁଛି, ଏମିତି ମାନେ ଖରାପ ଲାଗୁଛି ନା। ମୋର ସାଙ୍ଗସାଥି, ମୋର ଯେତିକି ହିନ୍ଦୁ ଭାଇ ଭଉଣୀମାନେ ଅଛନ୍ତି, ମାନେ ତାଙ୍କକୁ ଏବେ ନା ମୋ ନିଜ ମୁହଁ ଦେଖିବାକୁ ମୋତେ ଖରାପ ଲାଗୁଛି, ଜାଣିଛ? ଏତେ ମାତ୍ରାରେ ନଫରତ ଭରା ହେଇଛି କି ନିଜ ମୁହଁ ଦେଖିବାକୁ ମୋତେ ଖରାପ ଲାଗୁଛି। ଏ କାମ କିଏ ଏଇଟା କରିଲା ପ୍ରଥମେ, ହେଁ? ଆପଣଙ୍କର ମନେ ଥିବ ଭାଇ, ଯେତେବେଳେ ସନାତନୀ ମୁଭି ରିଲିଜ୍ ହେଲା, ସେତେବେଳେ କିଏ ଆରମ୍ଭ କରିଥିଲା? ତପି ମିଶ୍ର। ତା ପୂର୍ବରୁ ଯିଏ ପ୍ରକାଶ ସୋସିଆଲ ଟକ୍ ବୋଲି ଯିଏ ଅଛି, ସିଏ ଆରମ୍ଭ କରିଥିଲା, କିନ୍ତୁ ତାର ଏତେ ବିରୋଧ ହେଉନଥିଲା। ଯେତେବେଳେ ତପି ମିଶ୍ର ଆସିଲା, ତାପରେ ହିଁ ଏମିତି ବିରୋଧ ହେଉଛି। କାହିଁ ଭାଇ, ସେତେବେଳେ ଆପଣ ଅଟକେଇଥିଲେ ହେଇନଥାନ୍ତା? ହାଁ, ଆମେ ତ ବହୁତ ସାରା ବୁଝେଇଛୁ, ଆମ ଲୋକମାନେ ବହୁତ ବୁଝେଇଲେ, କିନ୍ତୁ ବୁଝି ନାହିଁ ସିଏ। ନ ବୁଝିକି ଉଲ୍ଟା ସିଏ ଆହୁରି ଆମ ଉପରେ ଚଢ଼ିକି କହିଲା। ତ କୁହନ୍ତୁ, ଆପଣଙ୍କ ପାଖରେ ବି ତାକତ ନାହିଁ କି ଆମ ପାଖରେ ବି ତାକତ ନାହିଁ। ଯିଏ ଯେମିତି ଜବାବ ଦେବା କଥା ଦେଉଛନ୍ତି, ହେଲା। କିନ୍ତୁ ଭାଇ, କଣ୍ଟା ପିଟା ବା ନୀଳ ବେଙ୍ଗ ଭଳି ଶବ୍ଦ ବ୍ୟବହାର କରି କୌଣସି ନିର୍ଦ୍ଦିଷ୍ଟ ଜାତି ବା ଧର୍ମକୁ ତଳକୁ ଦେଖାଇବା ଆମ ଓଡ଼ିଆ ସଂସ୍କୃତିରେ ନୁହେଁ। ମହାପ୍ରଭୁ ଜଗନ୍ନାଥ ଶିଖାଇଛନ୍ତି ଯେ ସବୁ ମଣିଷ ସମାନ। ଯଦି କିଏ କିଛି ଭୁଲ କହୁଅଛି, ତେବେ ତାକୁ ଆଇନ ଅନୁସାରେ ବିରୋଧ କରନ୍ତୁ, କିନ୍ତୁ ପୁରା ଗୋଷ୍ଠୀକୁ ସମାଲୋଚନା କଲେ କେବଳ ଘୃଣା ବଢ଼ିବ। ଆମେ ସମସ୍ତେ ଏକାଠି ରହିଲେ ଆମ ରାଜ୍ୟର ଉନ୍ନତି ବଢ଼ିବ। ହଁ, ଜୟ ଭୀମ, ଜୟ ସମ୍ବିଧାନ।